ଆପଣ ମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ସମସ୍ତଙ୍କୁ ରାଧେ ରାଧେ। ଇ ସଂସାରଟା ଦୁଃଖାଳୟ କହିଲେ ବି କିଛି ଭୁଲ ନାଇଁ ହୁଏ। ସଂସାର ଥି ଖାଲି ଦୁଃଖ ହିଁ ଦୁଃଖ। ସୁଖ ତ ଆସୁଛି ଯେ ଆମେ ସୁଖ ପାଉଛୁ, ଆଉ ସେ ସୁଖ ପାଇକିରି ବହୁତ ଆନନ୍ଦ ଅନୁଭବ କରୁଛୁ। ଆଉ ସେ ଆନନ୍ଦ ଆଉ ସେ ସୁଖଟା ହଠାତ୍ ନୁ ଫେର୍ କେନାଡ଼େ ପଳେଇ ଯାଉଛି। ବୋଲେ ଆମେ ପରମ ସୁଖ ଆଉ ପରମ ଶାନ୍ତି ଆମେ ପାଇବାର୍ ଲାଗି ହେଲେ ଆମେ ସବୁବେଳେ ଭଗବାନଙ୍କର ନାମ ମହାମନ୍ତ୍ରକେ ସବୁବେଳେ ଉଚ୍ଚାରଣ କରବାର କଥା। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇ ମହାମନ୍ତ୍ର ଉଚ୍ଚାରଣ କଲେ ଆମକୁ ଯେନ୍ ସୁଖ ମିଲ୍ସି ସେଟା ହେଉଛେ ସେ ସୁଖଟା ଚିରସ୍ଥାୟୀ ହେ। ଆଉ ସବୁବେଳେ ଆମେ ମହାମନ୍ତ୍ର ନାମ ଜପ କରବାର କଥା। ଏ ମହାମନ୍ତ୍ର ନାମ ଜପଟା କେନ୍ସି ବି ଅବସ୍ଥାଟି କରିହେବା। ଆମେ ଗାଧିଥାଉଁ ନାଇଁ ଗାଧିଥାଉଁ, ବାଥରୁମ୍ ଲେଟ୍ରିନ୍ ଯେନ୍ ଆଡ଼େ ଯେନ୍ ଯେନ୍ତା ଅବସ୍ଥାଟି ଥିଲେ ବି ଏ ମହାମନ୍ତ୍ର ନାମଟା ଗାଇ ହେବା। ମହାମନ୍ତ୍ର ନାମ ଉଚ୍ଚାରଣ କଲେ ପାପ ନାଶ ହେସି ଆଉ ଆମକୁ ମୁକ୍ତି ମିଲ୍ସି। ମହାମନ୍ତ୍ର ନାମ ଜପର ବହୁତ ମହିମା ଅଛି। ତ ମୁଇଁ ଆଜି ଗୋଟେ ମହାମନ୍ତ୍ର ନାମର ଗୋଟେ ଛୋଟଟେ ଭିଡ଼ିଓ ନେଇକିରି ଆସିଛେଁ। ଆଉ ସେ ଭିଡ଼ିଓଟା ଆମେ ଦେଖ୍ମା। ଭାବୁଥିଲି ଆଜି ଭିଡ଼ିଓ ନାଇଁ ଦିଏ ବୋଲି, ହେଲେ ଭିଡ଼ିଓଟା ଯାହା ହେଲେ ବି ଗୋଟେ ଖାଲି ରହିଯିବା, ଯାହା ଗୋଟେ ଭଗବାନଙ୍କର ନାମ ମହାମନ୍ତ୍ର ଟିକେ ତ ଶୁଣମା ବୋଲି ଆଜି ମୁଁ ଭିଡ଼ିଓଟା ନେଇକି ଆସିଛି।